Baranda entry. The garage, fully covered garage. The upstairs, the living room, the dining room, open kitchen, the lock room, the bedroom. Ground floor. The common toilet. ବିଲ୍ଡିଂ ଲାଗିଛି ଗୋଟେ ବେଡ୍ରୁମ୍ ଚାରିଟା ଟଏଲେଟ୍ ଅଛି ବେଡ୍ରୁମ୍ ଆଟାଚ୍ ଟଏଲେଟ୍ ଗୋଟେ ଅଛି ଏଇଟା ଗୋଟେ ବେଡ୍ରୁମ୍ ଆଟାଚ୍ ଟଏଲେଟ୍ ଏଇଟା ଗୋଟେ ଲିଭିଂ ଏରିଆ ଅଛି ଉପରେ ୱିଥ୍ ନେଟ୍ ଏଣ୍ଟ୍ରି ଜାଗାର ଅଛି ଗୋଟେ ଓପନ୍ ଟେରେସ୍ ଅଛି ଟେରେସ୍ ଅପଷ୍ଟେର୍ ଅଛି ବେଡ୍ରୁମ୍ ଆଟାଚ୍ ଟଏଲେଟ୍ ଗୋଟେ ଅଛି ଏଇଟା ଗୋଟେ ବେଡ୍ରୁମ୍ ୱିଥ୍ ଆଟାଚ୍ ଟଏଲେଟ୍ ଏଇଟା ଗୋଟେ ଲିଭିଂ ଏରିଆ ଅଛି ଉପରେ ୱିଥ୍ ନେଟ୍ ଏଣ୍ଟ୍ରି ଜାଗାର ଅଛି ଗୋଟେ ଓପନ୍ ଟେରେସ୍ ଅଛି ଟେରେସ୍ ଅପଷ୍ଟେର୍ ଅଛି